हेलो हाय जय जगन्नाथ। आज आउ एक नुआ ब्लॉग को नहीं आसीचे। आज आम वर्तमान आसीचे संत कवि भीम भोई को आश्रम को, जोठी संत कवि भीम भोई को जन्मर वृतांत इतिहास सब रही अच्छे। भीम भोई संत कवि आम रेडाखोल नु मात्र 13-14 किलोमीटर दूर रे मधुपुर गाँव रे जन्मग्रहण करते। देखिपे प्रतिमूर्ति रे माल्यार्पण करा जाय छि। संबलपुर रो अनेक प्रोफेसर मध्य आसी भीम भोई जन्मस्थान वृतांत उपरे गवेषणा पाई। आमे वर्तमान पहुँच जाइए से ही जगह जोठी भीम भोईंर जन्म माटी। देखिपे आगर यहीटा घंच अरण्य थिला, एबे मध्य सब क्षय क्षति हो गलानी। समय बदलवा संगे संगे चारिपार्श्वरे बहुत गच्छ ताल गच्छ मूले भीम भोईंर जन्मर वृतांत अच्छी बोली मधुपुर गाँवर ग्रामवासी माने मत प्रकाश करुछन्ति। କେଉଁ କେଉଁ କଥା ଭୁଲି ପାରନ୍ତି ନାହିଁ ତ ଭୀମ ଭୋଇ କହିଲେ କି ମୁଁ ତିନୋଟି କଥା ଭୁଲି ପାରେ। କେଉଁ କେଉଁ କଥା ନା ମା ପେଟର କଥା ଭୁଲି ନାଇପାରେ, ଆଉ ଜନ୍ମ ଜାଗା ଭୁଲି ନାଇପାରେ ମଧୁପୁର, ଆଉ ଦ୍ୱାପର ଯୁଗରେ ରାଧା ଅବତାରେ ଯେଉଁ ସୁଖଟି ପାଇଥିଲି ମୁଁ କଳି ଯୁଗରେ ସେଇ ସୁଖଟି ପାଇପାରିଲି। ସେଇଟା ପଙ୍କ୍ତିରେ ସେ ଲେଖିଦେଲେ, ଜନନୀ ଉଦର ଗୋପ ମଧୁପୁର ପାଶର ନ ଯାଇଛି ତୁ, ମାତୃଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ। ଇଏ ହେଉଛି ସ୍ତୁତି ଚିନ୍ତାମଣି। ଚଉତିଶାରେ କ'ଣ ଲେଖା ହେଇଛି ନା ବଡ଼ ବଡ଼ ଡକ୍ଟର ଉପାଧି ଲେଖିଛନ୍ତି, କ'ଣ କିଏ ଲେଖିଛି ତାଳବଣରୁ ପାଇଥିଲେ, କିଏ ଲେଖିଛି ପୋଖରୀରୁ ପାଇଥିଲେ, କିଏ ଲେଖିଛି ଖଜୁରୀବଣରୁ ପାଇଥିଲେ, କିନ୍ତୁ ତାଙ୍କର ଚଉତିଶାରେ କ'ଣ ଲେଖା ଅଛି? ଟାକି ନ ପାରିଲି ଟିଆ ପର୍ଯ୍ୟନ୍ତ ଟଳମଳ ହେଉ ଛିଅ ବିରତେ ଟକା ବେଳୁ ଟାଣ ନାହିଁ ନା ମୋର ଟେଳା ପ୍ରାୟ ପଡ଼ି ବିଲ ଭିତର ସେ ଟାଳି ମୋତେ ନ ଫିଙ୍କିବ ଯେ ଟାଣେ ଡାକୁଅଛି ଗୁରୁଦେବ ଶ୍ୟାମୀ ଟିକେ ମାତ୍ର ଦୟା ଥିବ ଯେ। ସେଇଟା ଡବଲ ରିପିଟ୍ କ'ଣ କରୁଛନ୍ତି? ଟେକି ଟେକି ଆଣି ମାତା ଗର୍ଭଗତୁ ଉଙ୍କୁରାଇ ଆଣି ପିଲାବେଳୁ ଟେକି କଚଡ଼ାଇ ଦେଇକରି ମୋତେ ବୋଲୁଅଛ ମନ୍ଦ କର୍ମ କଲୁ ତେଳା ପରାୟ ଯେ ବିଲର ଭିତରେ ଦେଇ ମାଡ଼ି ଟାଣ ସହିତରେ ଫିଙ୍କି ଦେଇ ମୋତେ ବୋଲୁଅଛ ଭାବ ଗଲୁ ଭୁଲି। ସେ ଦଣାର ଭୁଇ ବିଲରୁ ସେ ପାଇଥିଲେ ଇନେ ଆଗ ସେ ବିଲ ଇନା ବିଲଟା ହେଉଛି ରେଡ଼ାଖୋଲର ଭାଷା ନୁହେଁ, ଏ ହେଉଛି ଅନୁଗୁଳର ଭାଷା। ରେଡ଼ାଖୋଲର ଦ୍ୱିତୀୟ ରଜା ଝୁନ୍ତୁରୁ ଜେନାମଣି ଅନୁଗୁଳ ରଜା ଝିଅକୁ ବାହା ହୋଇଥିଲେ ବୋଲିକି ଅନୁଗୁଳ ଭାଷା ଦୁଇ ତିନିଟା ତାଙ୍କର ସ୍ତୁତି ଚିନ୍ତାମଣିରେ ଅଛି। ସଦା ସର୍ବଦା ଖରଚା ହେଉଛି ଅଲେଖ ଭଣ୍ଡାରୁ ଦେଖ ସହି ନ ପାରି ଚଳୁଛନ୍ତି ଆମକୁ ତିନି ବ୍ରହ୍ମାଣ୍ଡର ଲୋକ। ଆମ ରେଡ଼ାଖୋଲ ଭାଷାରେ କ'ଣ କହୁଛନ୍ତି? ତାକୁ ରଗା ନାହିଁ। ଅନୁଗୁଳ ଭାଷାରେ ତାକୁ କ'ଣ କହୁଛନ୍ତି? ନା ତାକୁ ଚାଲ ନାହିଁ, ଆଉ ଢୋଲ ମାଡ଼ୁ ନାହିଁ ମୋତେ ଦିବସ ରଜନୀ। ଆମ ରେଡ଼ାଖୋଲ ଭାଷାରେ କହୁଛନ୍ତି ଛୁଆଟା ଝୁମରେଇ ହେଲାନ, ଅନୁଗୁଳ ଭାଷାରେ କହୁଛନ୍ତି ଛୁଆଟା ଢୋଳେଇ ହେଲାନ। ଏମିତି ତାଙ୍କର ଭାଷା। ଆମେ ଭାଷାକୁ ନେଇକି ଲୋକଟା ଆସେ ଭୀମ ଭୋଇକି ବି ଗୌରଚନ୍ଦ୍ର ରଜା ଜାଣିଥିଲେ ବି ମଧୁପୁରରୁ ଦଣାର ଭୋଇ ପାଇଛି, କିନ୍ତୁ ତାକୁ ଯେତେବେଳେ ବ୍ରାହ୍ମଣ ପଣ୍ଡିତଙ୍କ ନିର୍ଦ୍ଦେଶରେ ଯେତେବେଳେ କୋର୍ଟକୁ ବା ରାଜସଭାକୁ ପ୍ରଡକ୍ସନ୍ ହେଲା, ଗୌରଚନ୍ଦ୍ର ଜାଣିଥିଲେ ବି ତାକୁ ପଚାରିଲେ ଭୀମ ଭୋଇକି ଯେ ତୁଇ କେନର କ'ଣ? ଗୌରଚନ୍ଦ୍ର ସେନେ ଜାଣିଛି କିନ୍ତୁ ଫାଇଲ୍ ଜାଣିନାହିଁ। ତ ଭୀମ ଭୋଇ ସେନେ ଜାଗା ତାଙ୍କ ଜନ୍ମ ଜାଗାକୁ ଗୋପ୍ୟ କଲେ, କ'ଣ ଠିକଣା ନାହିଁ ମୁଁ ଠକ ପୁରୁଷ ଠିଆ ହେଲେ ହାଇ ମାଡ଼େ ଅଳସ ଠିକେ ଠାରି କହେ ସେ ଭୀମ ଭୋଇ ଠକ ବଚନ ବହୁତ ଜାଣ ସେ ଠାକୁର ମୋହର ସେହି ଯେ ଠାପ କରିଛି ଅବନା ମନ୍ଦିରରେ ଅଣାକାର ଅବଧୂତ ଯେ। ସେ ତ ସାରା ତାଙ୍କର ସନ୍ଥମାନଙ୍କ ସାରା ପୃଥିବୀ ତାଙ୍କର ଜନ୍ମ ଜାଗା, କିନ୍ତୁ ଜନ୍ମ ଜାଗା ଗୋପ୍ୟ କରଣ ଆମେ କେମିତି ଜାଣିବା ନା ଚାଲିଚରଣ ଭାଷାକୁ ନେଇକି ରେ ରେଡ଼ାଖୋଲ ବେ ବହୁତ
କରିଥିଲି। देखिले तो फ्रेंड ये संत कवि भीम भई जन्मभूमि यही तालगछ मूले और आगरू तो घंच थिला एबे समय बदलवा संगे संगे गाय गायब हो जाए। केमी लगला मो वीडियो भलो लगले कमेंट लाइक सब्सक्राइब निश्चय करेंगे और पाखरे बेल आइकन बटन को दबाई देवे। रोजी पुणी देखा आउ एक नुआ ब्लॉग रे।